ଓମ୍ ସାଇରାମ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦ ଏବେ ପୂଜା ମୁଁ ଏବେ ଜଷ୍ଟ ପୂଜା କଲି ପୂଜା କରିକିରି ଧୂପ ଲାଗିଛି ବାବାଙ୍କର ବହୁତ ମାନେ ଏତେ ବଢିଆ ସ୍ମେଲ୍ ହେଉଛି ବାବାଙ୍କର ରୁମ୍ ବାବା ଏତେ ବଢିଆ ମାନେ ଆପଣମାନେ ଭାବିବି ପାରିବନି ମାନେ କହିଲେ ବି ବିଶ୍ୱାସ କରିପାରିନି ଏତେ ବଢିଆ ଏତେ ମାନେ ମନ ଏତେ ଶାନ୍ତି ଏତେ ଖୁସି ଲାଗୁଛି ମାନେ ସାତ ଦିନ ହେଲା ମୁଁ ପୂଜା କରୁନଥିଲି ବାବୁ ପୂଜା କରୁଥିଲା ଆଜି ମୁଁ ପୁରା 2-3 ଘଣ୍ଟା ଲାଗିଲା ପୁରା ବାବାଙ୍କର ରୁମ୍ରେ ମତେ ଏତେ ମନ ଧ୍ୟାନ ଦେଇକି ତାଙ୍କ ରୁମ୍ରେ ମୁଁ ପୂଜା ବିଧି ସବୁ ସାରି ସାରିଲା ପରେ ମାନେ ଏତେ ପ୍ରାଉଡ୍ ଫିଲ୍ ହେଉଛି କହିପାରିବିନି ବହୁତ ବଢିଆ ଭଲ ଲାଗୁଛି ମାନେ ବାବାଙ୍କ ପାଖରେ ପୁରା ଏଠି ବସିକିରି ରହିବା ପାଇଁ ଇଚ୍ଛା ହେଉଛି ଏମିତି ବାବାଙ୍କୁ ସମସ୍ତେ ଦର୍ଶନ କରନ୍ତୁ ବାବାଙ୍କର ଦର୍ଶନରେ ସମସ୍ତେ ସଦାସର୍ବଦା ଖୁସିରେ ରୁହନ୍ତୁ ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଖୁସିରେ ରଖିଥାନ୍ତୁ ସମସ୍ତଙ୍କ ଓଠରେ ବାବା ହସ ଫୁଟାଉଥାନ୍ତୁ ସଦାସର୍ବଦା ସମସ୍ତଙ୍କ ଘରେ ହସ ଖୁସିରେ ଭରପୁର ହେଇକିରି ଥାଉ ହସରେ ଲହରି ଲହରି ଥାଉ ଆପଣଙ୍କ ଘରେ ବାବାଙ୍କୁ ସମସ୍ତେ ଦର୍ଶନ କରନ୍ତୁ ସକାଳ ଦର୍ଶନରେ ବାବାଙ୍କର ଏବେ ଏବେ ପୂଜା ସରିଛି ଦେଖୁଥିବେ ଧୂପ ଦୀପ ବାବାଙ୍କର ସବୁକିଛି ଲାଗିଛି ବହୁତ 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 ଭଲ ଲାଗୁଛି ଆଉ ଏଇ ସମୟରେ ହିଁ ବାବାଙ୍କୁ ଯାହା ମାଗିବେ ଦେଇଦେବେ ଝୁଲି ଭରି କରିଦେବେ ପୁରା ଶ୍ରଦ୍ଧାରେ ବାବା ଖୁସିରେ ପୁରା ଅଛନ୍ତି ତାଙ୍କର ମାନେ ତାଙ୍କୁ ଦେଖନ୍ତୁ ବାବାଙ୍କୁ ବାବାଙ୍କର ମୁଖକୁ ଦେଖନ୍ତୁ ବହୁତ ଖୁସିରେ ଅଛନ୍ତି ମତେ ବହୁତ ଭଲ ଲାଗେ ମାନେ ପୂଜାବିଧି ନ କଲେ ମତେ କିଛି ବି ଭଲ ଲାଗେନି ମୁଁ 7 ଦିନ ମୋର ବହୁତ କଷ୍ଟରେ ଯାଏ ତାପରେ ମୁଁ ଯେଉଁଦିନ ପୂଜା କରେ ବହୁତ ସମୟ ଧରି ମତେ ଲାଗେ ବାବାଙ୍କର ପୂଜାବିଧି ତାଙ୍କୁ ଗାଧୁଆ ପାଧୁଆ ତାଙ୍କର ନିତ୍ୟକର୍ମ ସାରି ସାରିଲା ପରେ ତାଙ୍କୁ ମାନେ ଏତିକି ସମୟ ଧରିକି ମତେ ପୂଜା କଲେ ବହୁତ ଭଲ ଲାଗେ ଏମିତି ଚାଲିଛି ବାବାଙ୍କର ପୂଜାବିଧି ନୀତି ନିୟମ ମତେ ତ ବହୁତ ସଜାସଜି ସଫା ସୁତୁରା ମତେ ବହୁତ ଭଲ ଲାଗେ ମାନେ ମାନେ ଯେତିକି ସଫା ସୁତୁରା କରିପାରିବେ ମତେ ସେତିକି ଭଲ ଏମିତି ଚାଲିଛି ପୂଜାବିଧି ବାବାଙ୍କର ମା ମଙ୍ଗଳା ଏଠି ଅଛନ୍ତି ରୁଦ୍ର ସକାଳୁ ସକାଳୁ କଣ ଶୋଇ ପଡ଼ିଲାଣି ଟିଭି ଏଠି ଲଗେଇ ଦେଇଛି ରୁଦ୍ର ଏଠି କଣ ଶୋଇ ପଡ଼ିଲ ରୁ ବା ଏଠି ଟିଭି ଲଗେଇ ଦେଇଛି ଟିଭି ଲଗେଇକିରି ଏଠି ଶୋଇଛି ଆରେ ପାଣି ଗ୍ଲାସ୍ ଧରିକି କଣ ଶୋଇଛି ରୁ ବା ହାତ କାଟୁଛି ଭ୍ୟାକ୍ସିନ୍ ସେ ଦେଇଦେଇଛି ଏବେ ଯୋଉ 12 ବର୍ଷରୁ 14 ବର୍ଷ ଅଛି ସେ ଭ୍ୟାକ୍ସିନ୍ଟା ଏବେ ଦେଇଦେଇଛି ସେଥିଯୋଗୁଁ ତା ହାତଟା କାଟୁଛି ହେଲେ ସେଠି ଶୋଇପଡ଼ିଛି ଆଉ ସାୟାଂଶୁ କ'ଣ କରୁଛି ଏଠି ଦେଖିବା ଆଜି ତ ରାତି ସାରା ସାୟାଂଶୁ ଶୋଇନି ଏବେ ଯାଇକିରି ସକାଳ ହେଲୁକରୁ ସିଏ ଶୋଇଛି ତାକୁ ଟିକେ ସମସ୍ତେ ଦର୍ଶନ କରିଦିଅନ୍ତୁ ଦେଖନ୍ତୁ ସାୟାଂଶୁ ଏଠି ଶୋଇପଡ଼ିଛି ତାକୁ ପୁରା ନିଦ ତା ମା ତା ମାମାର ଡବଲ କଫି ଇଏ ସାୟାଂଶୁ ତା ମାମା ଏଠି ଛିଡ଼ା ହେଇଛି ସାୟାଂଶୁ ହରି ଓମ୍ ହରି ଓମ୍ ସାୟାଂଶୁ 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 ଏବେ ଶୋଇ ପୁରା ଗାଢ ନିଦରେ ଏବେ ଶୋଇଛି ସାୟାଂଶୁ ନିଦ ହେଇଯାଇଛି ବାବା ପୁରା ନିଦ ହେଇଯାଇଛି ତାକୁ ପୁରା ଆଜି ଟୋଟାଲ ସେ ରାତି ସାରା ଶୋଇନି ସାୟାଂଶୁ ଆଜି ଟୋଟାଲ ଶୋଇନି ରାତି ସାରା ସେ ପୁରା ଆଜି ରାତି ସାରା କାନ୍ଦୁଛି ଟୋଟାଲ ଶୋଇନି ତା ମାମାଙ୍କୁ ବି ଶୁଆଇ ଦେଇନି ତା ମାମୁଁ ଉଠିକିରି 3:30 ରୁ 4 ପର୍ଯ୍ୟନ୍ତ ଅଧଘଣ୍ଟାଟେ ମାତ୍ର ତା ମାମୁଁ ହେଲେ ଟିକେ ଧରିଛି ତା ମାମୁଁଟା ମଧ୍ୟ ଭଲ ଆଉ ଯିବା ଏବେ ତ ସବୁ ପୂଜା ବିଧି ନିତ୍ୟକର୍ମ ସବୁ ସରିଯାଇଛି ଚାହା ଟିକେ ବିସ୍କେଟ୍ ଟିକେ ଖାଇସାରିଲା ପରେ ମନଟା ପୁରା ଶାନ୍ତି ମେଡିସିନ୍ ଖାଇବାକୁ ପଡ଼ିବ ବାବାଙ୍କର ବିଭୂତି ମୁଁ ଆହୁରି ମେଡିସିନ୍ କଥା ପଢ଼ିଲି ଗୁରୁ ବାବାଙ୍କର ବିଭୂତି କି ମନେ ପଡ଼ିଲା ବାବାଙ୍କର ମୁଁ ପୂଜା ସରୁ ସରୁ ବାବାଙ୍କର ବିଭୂତି ପ୍ରଥମେ ଖାଇବି ମୋର ଆଜି ମନେ ନଥିଲା ମେଡିସିନ୍ କଥା ପଢ଼ିଲା ପରେ ମନେ ପଡ଼ିଲା କାଲି ବାବୁର କେକ୍ କଟିଂ ଭିଡ଼ିଓଟା ମଧ୍ୟ ଦେଖିବେ ଏବେ ଅପଲୋଡ଼ ହବ କାଲି ମାନେ ଭିଡ଼ିଓ ରାତିରେ ପକେଇବି ବୋଲି ବାବୁ ଏବେ ସକାଳୁ ସକାଳୁ କହିଲାଣି ମାମା ମୋର କେକ୍ କଟିଂ ଭିଡ଼ିଓ ପକେଇ ଦେଉନ ମୁଁ କହିଲି ନାଇଁ ବେଶୀ ସମୟ ଭିଡ଼ିଓ ହେଇପାରୁନି 5 ମିନିଟ୍ ଭିଡ଼ିଓଟା ଆଉ ଟିକେ ମୁଁ ଭିଡ଼ିଓ ସକାଳେ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ବାବାଙ୍କୁ ଦର୍ଶନ କରିଦେଲେ ମୋତେ ଭଲ ଲାଗୁଛି ମୁଁ ଭାବିଲି ସମସ୍ତଙ୍କୁ ପ୍ରଥମେ ବାବାଙ୍କର ଦର୍ଶନଟା କରିନେବେ ତାପରେ ବାବୁର କେକ୍ କଟିଂ ଭିଡ଼ିଓଟା ନିଶ୍ଚୟ ଭାବରେ ମୁଁ ଦେଖେଇବି ଆପଣମାନଙ୍କୁ
ଚାଲ ଯିବା ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲ ଆଶୀର୍ବାଦ ଦେବେ, ଆସି ଆଗକୁ ଯେମିତି ଭଲ ମାନେ ଭଲ ମଣିଷଟିଏ ହବ। ଦିଦି ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ବଢିଆ ହେଇଛି କେଡ଼ା, ଭାଇ ଭଉଣୀ ଯାଇକି କେଡ଼ା ଧରିକିରି ଆସିଲେ ଏବେ। ଆଜି ଯେ ସାୟାନ୍ସର ମଧ୍ୟ ମିଠା ଆଜି ବଣ୍ଟା ହେଲା, ବହୁତ ସାରା ମିଠା ହେଲା ଦେଖେଇ ଦେଇଛି ସାୟାନ୍ସ। ସାୟାନ୍ସ ବି ଏତେ ସାରା ମିଠା ଆସିଥିଲା ତାର ଆଜି, ମାନେ ଆମର ଏଠି ଆସିଲା ସିଏ ମିଠା ବଣ୍ଟା ହେଇନଥିଲା, ଏତିକି ସାରା ଆହୁରି ମିଠା ଅଛି ତାର। ଆଜି ମାସ୍କ ବଣ୍ଟା ହେଲା, ସମସ୍ତେ ସୁସ୍ଥ ରୁହନ୍ତୁ ସୁରକ୍ଷିତ ରୁହନ୍ତୁ ବୋଲିକିରି ଆଜି ମାସ୍କ ବି ବଣ୍ଟା ହେଇଛି, ମିଠା ବି ବଣ୍ଟା ହେଇଛି ତାର। ଏଇ ଆଟା ପେଟରେ ପୁରା ଫୁଲ ଆଟା ପେଟରେ ମିଠା ଆସିଥିଲା,
ଆଜି ପୁରା ବଣ୍ଟା ହେଇକି ଆହୁରି ଏତିକି ବଳକା ହେଇଛି, ଏବେ ସମସ୍ତଙ୍କୁ ଆହୁରି ବଣ୍ଟା ହବ, ଆହୁରି ବାକି ଅଛି ବାଣ୍ଟିବା ପାଇଁ, ସେତିକି ଆହୁରି ବଣ୍ଟା ହବ, ଆଉ ମା ସେତିକି ଆହୁରି ବଳକା ହେଇଛି, ଏତିକି ବଣ୍ଟା ହବ। ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲିକିରି ସାୟଂସା କହୁଛି। ସେଥିପାଇଁ ବୋଲି ତାର ଆଜି ମାସ୍ ବି ବଣ୍ଟା ହେଇଗଲା, ଆଉ ମିଠା ବଣ୍ଟା ହେଇଗଲା, ବହୁତ ସାରା ମିଠା ଆସିଥିଲା, ଏତିକି ମିଠା ବଳକା ହେଇଛି। ତୁ କମେ ଉଠା ଏ ମିଠା, ଇଏ ହେଲା କ'ଣ ଜିନିଷ, ଆଉ କିଏ ମିଠା ଖାଉଛି ତମର? ଗୁଲୁ ହଁ ଗୁଲୁ ସାଇନ୍ସ ଗୁଲୁ ରୁଦ୍ର ନା, ରୁଦ୍ର ମିଠା ଖାଉନୁ, ଏ ମିଠା ତୁ ଖାଉନୁ। କଲ୍ ଆସିଛି, ଓହୋ ନା ତୁ କାଟିଦେବି, ଭିଡ଼ିଓଟା ପୁରା ବନ୍ଦ ହେଇ। ଏତିକି ସାରା ମିଠା ଆଉ ତା ଖୁସିରେ ସମସ୍ତ ରୁଦ୍ର ନାଇଁ ପୁଟା ଆଗରେ ନା।